ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ ଦୟାରେ ଭଲ ଥିବେ। ତ ମୁଁ ବି ପ୍ରଭୁଙ୍କ ଦୟାରେ ଭଲ ଅଛି। ତ ମୁଁ ୟୁଟ୍ୟୁବରେ ରନ୍ଧା ଚ୍ୟାନେଲରେ, ତା ନାମ ହେଲା ସୁଭଦ୍ରା ରୋଷେଇ ଗୃହ। ତ ଆଗରୁ ଥିଲା ସୁଭଦ୍ରା ମଲ୍ଲିକ, ତ ଏବେ ହେଇଛି ସୁଭଦ୍ରା ରୋଷେଇ ଗୃହ। ଯଦି ଆପଣମାନେ ମୋତେ ସପୋର୍ଟ କଲେ ଆଗକୁ ମୁଁ ଯାଇପାରିବି। ତ ବହୁତ ଦିନ ହେଲାଣି ମୁଁ କରିପାରୁନଥିଲି ଭିଡ଼ିଓ, ତ ମୁଁ ବାହାରକୁ ଯାଇଥିଲି। ତ ଆଜିଠାରୁ ମୁଁ ଆରମ୍ଭ କରୁଛି ଭିଡ଼ିଓ କରିବା ପାଇଁ। ତ ଆଜି ମୁଁ କ'ଣ ରୋଷେଇ କରିବି ମୁଁ ଆପଣଙ୍କୁ ଦେଖାଉଛି। ତ ଗୋଟେ ପ୍ଲେଟ୍ରେ ଅଛି ମାଛ, ଆଉ ଏଇଟା ହେଉଛି ଇଲିଶ ମାଛ। ତ ମୁଁ ଆଜି ଇଲିଶ ମାଛ ବେସର କରିବି। ତ ତା ପାଇଁ ଇଲିଶ ମାଛ ବେସର ପାଇଁ କ'ଣ କ'ଣ ଦରକାର ମୁଁ ଦେଖାଉଛି। ଏଇଠି ରଖିଛି ସାଇଡ଼୍ରେ, ତାକୁ ମୁଁ ବାଟିକି ରଖିଛି ସୋରିଷ ମସଲା ବଟା। ତ ଚାଲନ୍ତୁ ଏବେ ମୁଁ ଆରମ୍ଭ କରୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଏବେ ତା ଦେହରେ ଦେବା ଆମେ ସୋରିଷ ତେଲ, କାହିଁକିନା ସୋରିଷ ତେଲ ଦେଲେ ଇଲିଶ ମାଛଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଏତିକି ତେଲ ନେଲି, ତ ମାଛ ଦେଖିକି। ତ ଏବେ କରେଇରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ, ଏବେ ପିଆଜ ତା ଦେହରେ ପକେଇବୁ। ତ ପିଆଜ ପକେଇ ସାରିଲା ପରେ ତାକୁ ଟିକେ ଲାଲ ହେବାକୁ ଦବା। ପିଆଜ ଲାଲ ହେଲେ ବହୁତ ବଢ଼ିଆ ଲାଗିବ। ତ ପିଆଜ ଲାଲ ହଉଛି, ତାକୁ ଆମେ ଭଲ ଟିକେ ଲାଲ ହେବାକୁ ଦବା। ତ ପିଆଜର କଲର ଏବେ ଆସିଗଲାଣି। ଏବେ ତା ଦେହରେ ଆମେ ଯେଉଁ ସୋରିଷ ମସଲା ବାଟି ଦେଇଛି, ଏବେ ତା ଦେହରେ ଆମେ ପକେଇଦବା। ତ ମୁଁ ସବୁ ମସଲା ଦଉଛି, କାହିଁକିନା ସେତିକି ମସଲା ହିଁ ମୁଁ ବାଟିଥିଲି। ତ ତା ଦେହରେ ଯେଉଁ ମୁଁ ମସଲା ଦେଇଥିଲି, ଏବେ ତା ଦେହରେ ମୁଁ ଧୋଇକି ତା ଦେହରେ ପକେଇବି, କାହିଁକିନା ଯାହା ବି ଲାଗିଥିବ ମସଲା ତା ଦେହରେ ଦେଲେ ଭଲ ହବ। ତ ମସଲା ପକେଇ ସାରିଲା ପରେ ତାକୁ ଟିକେ କଷିଦେବା। ଏବେ କଷି ସାରିଲା ପରେ ଏବେ ତା ଦେହରେ ଆମେ ଦବା ତ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆଉ ପିସ୍ ମସଲା ତା ଦେହରେ ସବୁ ପକେଇଦବା, ତାପରେ କଷିଦବା। କାହିଁକିନା ଇଲିଶି ମାଛର ବେସର ଟିକେ ହାଲକା ଭାବରେ ମସଲା କଷିଦେଲେ, ତାହେଲେ ସୋରିଷ ମସଲା ବେଶୀ କଷିଦେଲେ ପିତା ଲାଗିବ, ସେଥିପାଇଁ କମ୍ ଆପଣମାନେ କଷିବେ, ବହୁତ ବଢ଼ିଆ ଲାଗିବ। ତ ମସଲା କଷା ଅଳ୍ପରେ ମୁଁ କଷୁଛି, ତ ଆପଣମାନେ ଅଧିକ ରାଗ ବି ଯଦି ଖାଇପାରିବେ ଦେଇପାରିବେ। ତ ମୁଁ ଅଳ୍ପ ରାଗ ଦେଇଛି, ତ ଭଲ ଲାଗିବ। ତ ମୁଁ ମାଛ ପକେଇ ସାରିଲା ପରେ ତାକୁ ମୁଁ ଟିକେ କଷୁଛି, କାହିଁକି ନା ବେଶୀ ଯେଉଁ ମସଲାଟା କମ୍ ମସଲା କଷିଥିଲି, ତ ସେଥିପାଇଁ ତା ଦେହରେ ମାଛ ପକେଇକି କଷିଦେଲେ ତା ଦେହରେ ଆମେ ପାଣି ଦବା। ତ ଏବେ ତାକୁ ଆମେ ପାଣି ଦବା ସିଝିବା ପାଇଁ। ତ ଅଳ୍ପ ପାଣି ଦବା ସିଝିବା ପାଇଁ। ତାପରେ ଟିକେ ଘାଣ୍ଟି ଦବା। ଏବେ ତାକୁ କିଛି ସମୟ ପରେ ତାକୁ ସିଝିବା ପାଇଁ ଛାଡ଼ିଦବା। ଏବେ ଆମେ ଦେଖିବା ଇଲିଶ ମାଛ ତରକାରୀ। ତ ଏବେ ଆମେ ଦେଖିବା, ତ ସିଝିବା ପାଇଁ ଆସିଲାଣି। ଏବେ ତା ଦେହରେ ଆମେ ପକେଇବା ଆମ୍ବୁଲ। ତ ଯେଉଁ ଆମ୍ବୁଲକୁ ମୁଁ ବତୁରେଇକି ରଖିଥିଲି, ତ ଏବେ ତା ଦେହରେ ପକାଉଛି। ଆମ୍ବୁଲ ପକେଇ ସାରିଲା ପରେ ଏବେ ତା ଦେହରେ ଆମେ ଧନିଆ ପତ୍ର ପକେଇଦବା। ଆପଣମାନେ ବି ଯଦି କଞ୍ଚା ମାଛ ରାନ୍ଧୁଛନ୍ତି ତ ଏମିତି ରୋଷେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। କାହିଁକିନା ଇଲିଶ ମାଛ କଞ୍ଚାରେ ହିଁ ରନ୍ଧାଯାଏ, ବହୁତ ଟେଷ୍ଟ ଲାଗେ। ତ ମୋର ଇଲିଶ ମାଛ ତରକାରୀ ହେଇଗଲା। ତ ଆପଣମାନେ ମୋ ଭଳିଆ ଥରେ ଟ୍ରାଏ କରନ୍ତୁ ରାନ୍ଧିବା ପାଇଁ, ତ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗୋଟେ ଜାଗାରେ ବାହାର କରିଦେବା। ଯଦି ମୋର ଇଲିଶ ମାଛ ରନ୍ଧା ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ବେଲାକୁ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ।